ଝିଅ ଗୁଡାକ କଣ ନାଚୁଛନ୍ତି ପ୍ଲିଜ ପ୍ଲିଜ ଚାହେ ବି ଯେତିକି ଜଣ ଆମର ମୟୂରଭଞ୍ଜିଆ କରଞ୍ଜିଆ ବାସୀ ଅଛନ୍ତି ଟିକେ ତ ନିଜ ଦିଲ ସେ ତାଳି ମାରନ୍ତୁ ସମସ୍ତେ ପ୍ଲିଜ ସମସ୍ତେ ବହୁତ ବଢିଆ ଥିଲା ବହୁତ ସୁନ୍ଦର ଆପଣମାନେ କରିଲେ ପ୍ଲିଜ ସାର୍ ସାର୍ କିଏ ଶିଖେଇଛନ୍ତି ହ୍ୟାଲୋ ମୁଁ ଧନ୍ୟବାଦ ଦେବି ଏଭଳିଆ ପରଫର୍ମାନ୍ସକୁ ଯେଉଁମାନେ ଆମର ଗଞ୍ଜାମରୁ ଆସିଛନ୍ତି ଧନ୍ୟ ଉତ୍କଳର ଏ ଯେଉଁ ସଂସ୍କୃତି ପରମ୍ପରା ଇଏ ବିକଶିତ ଓଡ଼ିଶାର ନିଦର୍ଶନ ଧୀରେ ଧୀରେ ଓଡ଼ିଶା ନିଶ୍ଚିତ ଭାବରେ ଆମ ଦେଶରେ ନମ୍ବର ୱାନ୍ ହେବ ଏବଂ ପୃଥିବୀରେ ଭାରତ ନମ୍ବର ୱାନ୍ ହେବ ଇଏ ଯେଉଁ ପରମ୍ପରା ସଂସ୍କୃତି ଇଏ ଆମେ ସବୁ ଦବିକି ଥିଲୁ ଦୁଇଶହ ବର୍ଷର ମୋଗଲ ଶାସନ 50 ବର୍ଷର ମରାଠା ଶାସନ 150 ବର୍ଷର ଇଂରେଜ ଶାସନ ଆମେ ସବୁ ବେଶୀ ହେଇକି ଦବି ହେଇକି ଥିଲୁ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଫୁଟି ଉଠିବୁ ଏବଂ ଆମ ରାଜ୍ୟ ଦେଶରେ ନମ୍ବର ୱାନ୍ ହେବ ଭାରତ ବି ପୃଥିବୀରେ ନମ୍ବର ୱାନ୍ ହେବାକୁ ଯାଉଛି ଧନ୍ୟବାଦ ବହୁତ ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ସାର୍ ପ୍ଲିଜ ରିକ୍ୱେଷ୍ଟ କରିବି ଆପଣ ତାଙ୍କୁ ବୁକେ ନେଇ ସ୍ୱାଗତ ଜଣାଇବେ ମୟୂରଭଞ୍ଜ ମାଟି କରଞ୍ଜିଆ ମହୋତ୍ସବର ଏଇ 2023ର ଏଇ ମହୋତ୍ସବକୁ ଗଞ୍ଜାମରୁ ଆସିଛନ୍ତି କଳାକାରମାନେ ଆଉ ଏତେ ସୁନ୍ଦର ଭାବରେ ଡାନ୍ସ କରୁଛନ୍ତି ମ୍ୟୁଜିସିଆନଠୁ ଆରମ୍ଭ କରି ସମସ୍ତ କଳାକାରମାନେ କ'ଣ ଖାଇଥିଲୁ ଟିକେ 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 ନାଚି ଦିଅନ୍ତୁ ବହୁତ ବହୁତ ଧନ୍ୟବାଦ ଥ୍ୟାଙ୍କ ୟୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଆମେ ଯେହେତୁ ପ୍ରଶାସନିକ ଅଧିକାରୀ ଆମେ ମେଢ ବି ଜଗୁଛୁ ମଢ ବି ଜଗୁଛୁ ସମୟ ପାଇଲେ ନିଜର ମନ କଥା ଏଇ ମଞ୍ଚରେ ଆପଣଙ୍କ ସହିତ ବ୍ୟକ୍ତ ବି କରୁଛୁ ଧନ୍ୟବାଦ ଥ୍ୟାଙ୍କ ୟୁ ବହୁତ ବହୁତ ଧନ୍ୟବାଦ ଏମିତି ଆମର ସପୋର୍ଟ ରହିଲେ ବହୁତ ସୁନ୍ଦର ଗଞ୍ଜାମ କ'ଣ ମୁଁ କହିଲି ନା ସମ୍ବଲପୁର ଗଞ୍ଜାମ ପୁରୀ ଭୁବନେଶ୍ୱର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ କଳାକାରମାନେ ଆସିବେ କାହିଁକିନା ଆପଣ